ବନ୍ଧୁ ଏ 47 ଟଙ୍କା ସିନା ହାତକୁ ଛୋଟ ଲାଗୁଛି, ହେଲେ ଭଲ ପାଇବାର ନିକିତିର ତଉଲେଇଲେ 47 ଲକ୍ଷ ଟଙ୍କା। ଏ 47 ଟଙ୍କା ସହିତ ମୋ ପିଲାଦିନ ଯୋଡ଼ି ହେଇଯାଇଛି ରେ ବନ୍ଧୁ। ଏ ପିଲାଦିନେ ଲଙ୍କା ଲୁଣ ଲଗେଇ କମୁଆ ଚୁଡ଼ା ଖାଇଛି, ଏ ତେନ୍ତୁଳି ଚକଟି ପଖାଳ ଖାଇଛି, ହେଲେ କେବେ ବି 47 ଟଙ୍କା ମୁଁ ଖର୍ଚ୍ଚ କରିନଥିଲି। ଏ ଗଣିତ ବହି କିଣିବା ପାଇଁ ମୋ ପକେଟରେ ରଖିଥିଲି, ହେଲେ ମୋ ସାନ ଭାଇ ସେ ଟଙ୍କାକୁ ନେଇ ସେ ତା ମାଟି ଗୁମ୍ଫିରେ ପୁରେଇ ଦେଇଥିଲା। ଏ ଛୁଆ ଭାଇ କଣ ଆଉ କରିଥାନ୍ତି? ଏ ଭାବିଲି ମୋ ଗଣିତ ବହି ପଛେ ନ ହଉ, ଏ 47 ଟଙ୍କା ତା ମାଟି ଗୁମ୍ଫିରେ ଥାଉ। ହେଲେ ଆଜି ଏମିତି ହେଲା ଯେ ଶେଷକୁ ସେ ମାଟି ଗୁମ୍ଫିଟା ବି ଭାଙ୍ଗି କେବଳ ତମରି ପାଇଁ ମୋ ଗୁମ୍ଫି ଭାଙ୍ଗିଗଲା, ତମରି ପାଇଁ ଗୁମ୍ଫି ଭାଙ୍ଗିଗଲା ମୋର, କେବଳ ତମରି ପାଇଁ ମୁଁ ଭାଙ୍ଗିଗଲା। ଅରେ ପୁରା ମୋ ପାଇଁ ଭାଙ୍ଗିଗଲା, ମୁଁ ଏ ଗୁମ୍ଫିକୁ ଭାଙ୍ଗିଦେଲି। ମୋ ନା ବୁଲା ବୋଲି ତମେ ଜାଣିଲ କେମିତି? କଣ ଭାବୁ କିଏ ତମେ? କଣ ଭାବୁ କିଏ ତମେ? ମୁଁ ତ ବଡ଼ ଭାଇ ବାବୁଲା। ପରିସ୍ଥିତିରେ ପଡ଼ି ତୁ ଯେମିତି ବୁଲାରୁ ମନୁ ହେଇଯାଇଛୁ, ମୁଁ ବି ସେମିତି ବାବୁଲାର ମର୍ଚ୍ଚ ହେଇଯାଇଛି। ବୁଲା ଏ 47 ଟଙ୍କା ଆମକୁ ଏକାଠି କରିଦେଲା ରେ, ମାଟିକୁ ବି ଆମକୁ ଏକାଠି କରିଦେଲା। ଚାଲୁଲା ବସିଲା ଭିତରକୁ ଯା। ନାଇଁ ଭାଇ, କୁଆଡ଼େ ଯିବି ମୁଁ? ମୋ ଜେଜେ ବିଛଣାରେ ପଡ଼ି ମତେ ଖୋଜୁଥିବେ, ମୁଁ କୁଆଡ଼େ ଚାଲିଛି ବୋଲି। ବୁଲା ଏ ଜେଜେଙ୍କ ରୋଗ କଣ? ଭାଇ ମୋ ଜେଜେଙ୍କୁ ନାତୁଣୀ ରୋଗ ହେଇଛି, ସବୁବେଳେ ଖାଲି ଆନି ହଉଛନ୍ତି। ମୁଁ ଆନିକି କୋଉଠୁ ପାଇବି? ଜେଜେ ଭଲ ହବ କେମିତି? ଆନିକି ପାଇଲେ ପୁରା ଭଲ ହେଇଯାଆନ୍ତା। ଆନି ମିଳିବ ବୁଲା, ଆନି ମିଳିବ। ସତ କହୁଛୁ? ଏବେ